ନାଥ ମ୍ୟାଡ଼ାମ୍ ଆଜି ଆମ ଓଡ଼ିଆଙ୍କର ଆଜି ଛେନାପୋଡ଼ ଦିବସ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆଜି ଏପ୍ରିଲ 11 ତାରିଖ ଛେନାପୋଡ଼ ଦିବସ। ଆଜି ଛେନାପୋଡ଼ ଦିବସ 2-4 ଦିନ ତଳେ ପାଳିଲେ ବରା ଦିବସ, କେଉଁଦିନ ଆଳୁ ଦିବସ, ପିଆଜ ଦିବସ, କେତେ ପ୍ରକାର ଦିବସ ପାଳନ କରାଯାଉଛି। ପୁଣି ନୂତନ ଭାବରେ ଗ୍ରହଣ କରାଯାଉଛି। ତେଣୁ ଆଜି କ'ଣ କହିବି, ଆଜିର ଦିବସ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? କହୁଛି ଟିକେ କଥା ବୋଧେ କହୁଛି, ଶୁଣ ଆଉ ଶୁଣାନ୍ତୁ। ଆଜିରେ ଛେନାପୋଡ଼ ଦିବସ, ମନଟା ଲାଗୁଛି ଭାରି ରସ ରସ। ଯେବେରେ ଯିବା ଭାଇ ନୟାଗଡ଼, ନିଶ୍ଚୟ ଖାଇବା କିଣି ଛେନାପୋଡ଼। ପୁଣି ଦେଖିବା ବୁଲି ରାମଗଡ଼, ଚାରିଆଡ଼େ ଘେରା ଅଛି ପାହାଡ଼। ଉତ୍ପାତ କରନ୍ତି ସେଠି ମାଙ୍କଡ଼। ଆମ ପିଠା ମିଠା ସତେ କେଡ଼େ ବଢ଼ିଆ, ଲାଳ ଝରି ପଡ଼େ ଯାରା ଶୁଣିଲେ ନା। ଏ ତ ଆମ ଓଡ଼ିଆ ଅସ୍ମିତା, ତେଣୁ ସିନା ଆମେ ଜଗତ ଜିତା। ଆଜି ତ ଛେନାପୋଡ଼ ଦିବସ, ମନଟା ଲାଗୁଛି ଭାରି ରସ ରସ। ଚलो, ହାପି ଛେନାପୋଡ଼ ଦିବସ।